ପିରିୟଡ୍ସ ବେଳେ ଖାଆନ୍ତୁ ନାହିଁ ପେନ୍ କିଲର, ଘରୋଇ ଖାଦ୍ୟରୁ ମିଳିବ ଯନ୍ତ୍ରଣାରୁ ମୁକ୍ତି। ସାଧାରଣତଃ ମହିଳାମାନେ ବିଶେଷ କରି ପିରିୟଡ୍ ସମୟରେ ବା ଋତୁସ୍ରାବ ସମୟରେ ସେମାନଙ୍କର ପେଟରେ ଯନ୍ତ୍ରଣା ହୋଇଥାଏ, ମୁଣ୍ଡବିନ୍ଧା ହୋଇଥାଏ, ଅଣ୍ଟା ପିଠି ଦରଜ ହୋଇଥାଏ। ତେବେ ଏଭଳି ସମୟରେ କିଛି ମହିଳା ଏ ଯନ୍ତ୍ରଣାକୁ ସହି ନପାରି ପେନ୍ କିଲର ଖାଇଥାନ୍ତି, କିନ୍ତୁ ନାଇଁ, ପେନ୍ କିଲର ବିନା ମଧ୍ୟ ଆପଣ ଏ ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ସବୁ ଘରୋଇ ଖାଦ୍ୟ ରହିଛି ଯାହାଦ୍ୱାରା ଆମେ ଏହି ଅସହ୍ୟ ଯନ୍ତ୍ରଣାରୁ ମୁକ୍ତି ପାଇପାରିବା। ଆପଣ ମୌସୁମୀ ଫଳ ଖାଇପାରିବେ, ଅର୍ଥାତ୍ ଏସବୁ ଫଳ ଖାଇବା ଦ୍ୱାରା ଆପଣ ପିରିୟଡ୍ ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ। ଏହା ବ୍ୟତୀତ ଆପଣ ଶରୀରକୁ ହାଇଡ୍ରେଟ୍ ରଖିବା ପାଇଁ କାକୁଡ଼ି ଓ ତରଭୁଜ ଭଳି ଥଣ୍ଡା ଜାତୀୟ ଖାଦ୍ୟକୁ ଖାଆନ୍ତୁ, ଯେଉଁଥିପାଇଁ ଆପଣ ସାମାନ୍ୟତଃ ପେଟ ଯନ୍ତ୍ରଣାରୁ ବା ପିରିୟଡ୍ ଯନ୍ତ୍ରଣାରୁ ମୁକ୍ତି ପାଇବେ। ଚିନି, କ୍ଷୀର କିମ୍ବା ଗ୍ଲୁଟେନ୍ ଆଦୌ ଖାଆନ୍ତୁ ନାହିଁ। ଏହା ଖାଇବା ଦ୍ୱାରା ଆପଣଙ୍କର ଯନ୍ତ୍ରଣା ଅଧିକ ବଢ଼ିଥାଏ, ଆଉ ଏକଥାକୁ ମନେ ରଖନ୍ତୁ।